ପ୍ଲିଜ୍ ସବସ୍କ୍ରାଇବ୍ ଆୱର୍ ଚ୍ୟାନେଲ୍ ଦ କଳିଙ୍ଗ ସମାଚାର। ଅସହାୟ ଗରିବ ଦୈନିକ ପାରିଶ୍ରମିକରେ ପେଟ ପୋଷୁଥିବା ଖଟିଖିଆ ଲୋକମାନଙ୍କୁ ମିଳିଲା ସାହାଯ୍ୟ। ୟଙ୍ଗଷ୍ଟାର ଚାରିଟେବୁଲ ଟ୍ରଷ୍ଟ ତରଫରୁ ଝାରସୁଗୁଡ଼ା ପୌରାଞ୍ଚଳର ଏକ ନମ୍ବର ୱାର୍ଡ଼ର ପ୍ରତ୍ୟେକ ସାହି ପଡ଼ା ଓ ଅଞ୍ଚଳର ଲୋକମାନଙ୍କୁ ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀଙ୍କ ସହାୟତାରେ ତାଙ୍କର ଆଧାର କାର୍ଡ଼ ସହିତ ଏକ ଲିଷ୍ଟ ପ୍ରସ୍ତୁତ କରି 10 ଏପ୍ରିଲରୁ 12 ଏପ୍ରିଲ ତିନି ଦିନରେ ସର୍ବମୋଟ 425 ଲୋକଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଯଥା ଚାଉଳ, ଡାଲି, ଆଳୁ ଓ ଲୁଣ ଏକ ସପ୍ତାହ ପାଇଁ ପ୍ରଦାନ କରାଯାଇଛି। ଏହି ଜନହିତକର କାର୍ଯ୍ୟରେ ବିଶେଷ ଭାବେ ସରବାହାଲ ବାସିନ୍ଦା ଯୁବ ଇଞ୍ଜିନିୟର ସଞ୍ଜିତ ପାଣ୍ଡେ ଓ ଟ୍ରଷ୍ଟ କର୍ମକର୍ତ୍ତା ନିଜସ୍ୱ ପାଣ୍ଠିକୁ ବିନିଯୋଗ କରିଥିଲେ। ତେବେ ଏହିପରି ଯୋଜନା ଅନ୍ୟ ୱାର୍ଡ଼ରେ ମଧ୍ୟ ଲାଗୁ କରାଗଲେ ଅଧିକରୁ ଅଧିକ ଲୋକେ ସୁବ୍ୟବସ୍ଥିତ ପ୍ରକ୍ରିୟା ରନ୍ଧା ଖାଦ୍ୟ ବା ତେଜରାତି ସାମଗ୍ରୀର ଉପକୃତ ହୋଇପାରନ୍ତେ। ଝାରସୁଗୁଡ଼ାରୁ ସୁବାସ ସାହାନେଙ୍କ ରିପୋର୍ଟ, କଳିଙ୍ଗ ସମାଚାର।